ରଙ୍ଗର ପସରା ମେଲି ବରଷକେ ଥରେ ଆସିଛି ହୋଲି। ଆଜି ହେଉଛି ପବିତ୍ର ହୋଲି। ସ୍ନେହ ସମ୍ପର୍କ ପ୍ରେମ ଏବଂ ଭାଇଚାରାର ପର୍ବ ହେଉଛି ହୋଲି। ସମସ୍ତେ ସୁରକ୍ଷିତ ଭାବେ ରଙ୍ଗର ହୋଲି ଖେଳନ୍ତୁ, ଫଗୁରେ ଖେଳନ୍ତୁ, କେମିକାଲ ରଙ୍ଗ ଖେଳନ୍ତୁ ନାହିଁ। ଏବଂ ଏହି ହୋଲି ଅବସରରେ ଆମର ସକାଳ ଖବର ନ୍ୟୁଜ୍ ଚ୍ୟାନେଲ ପକ୍ଷରୁ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆମର ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ଜୟ ଜଗନ୍ନାଥ।